ଆସୁଛି ମହାବାତ୍ୟା। ଅକ୍ଟୋବର 29ରେ ନେଇ ଛାତିରେ ପଶିଲାଣି ଛନକା। ମରିଯିବେ ଶହ ଶହ ଲୋକ। ସୂଚନା ଅନୁସାରେ, ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟାକୁ ନେଇ ଛନକା ପକାଇଥାଏ। ମୌସୁମୀ ଫେରିବା ନେଇ ପାଗ ପୂରା ଅନୁକୂଳ ରହିଥିବା ବେଳେ ଏପଟେ ବଢ଼ିଲାଣି ବାତ୍ୟାର ଭୟ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଅକ୍ଟୋବର 29 ତାରିଖ ଉପରେ। କାରଣ ଧୀରେ ଧୀରେ ପରିବର୍ତ୍ତନ ହୋଇଥିବା ବେଳେ ଆରବ ସାଗରରେ ହୋଇଛି ଅବପାତ। ଅନ୍ୟପଟେ ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଲଘୁଚାପ କ୍ଷେତ୍ର ଆଜି ସୃଷ୍ଟି ହୋଇଛି। ଯାହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏହି ବାତ୍ୟା ଅକ୍ଟୋବର 29 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏହି ବାତ୍ୟା ଓଡ଼ିଶା କିମ୍ବା ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବ, ସେନେଇ ପାଣିପାଗ କେନ୍ଦ୍ରରୁ କିଛି ସ୍ପଷ୍ଟ ଦିଆଯାଇ ନାହିଁ। ଆସନ୍ତା 29 ତାରିଖରେ ପୁଣି ଥରେ ଓଡ଼ିଶାକୁ ବାତ୍ୟା ଭୟ ରହିଥିବାର ଖବର ମିଳିଛି। ଆଉ ଏକ ଖବର ଉପରେ ନଜର ପକାଇବା, ଦର୍ଶକ ବନ୍ଧୁ। ରେକର୍ଡ ଭାଙ୍ଗିଲା ଯମୁନା ନଦୀର ଜଳ। ଅମ୍ଳ ରକ୍ତ ବିଷାକ୍ତ ଫେଣା ଭରିଛି ନଈ। ମୋଦି ସରକାରଙ୍କ ବଡ଼ ଚିନ୍ତା। ସେପଟେ ବିଷାକ୍ତ ହେଲାଣି ରାଜଧାନୀ ଦିଲ୍ଲୀ। ବର୍ଷର ଅଧିକାଂଶ ସମୟ ଦିଲ୍ଲୀର ବାୟୁମଣ୍ଡଳ ଶ୍ୱାସପ୍ରଶ୍ୱାସ ପାଇଁ ଉପଯୋଗୀ ହୋଇନଥିବା ବେଳେ ଏବେ ଯମୁନା ନଦୀର ଜଳ ବିଷାକ୍ତ ହୋଇଥିବାର ଖବର ମିଳିଛି। ଧନ୍ୟବାଦ, ଦର୍ଶକ ବନ୍ଧୁ।